ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସୈନ୍ୟ ଶାସିତ ମହାବିଦ୍ୟାଳୟଠାରେ ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅନ୍ତର୍ଜାତୀୟ କ୍ରୀଡ଼ାବିତ୍ ଶ୍ରୀ କିଶୋର ଚନ୍ଦ୍ର ରଥ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସଙ୍ଗୀତ ଗୁରୁ ଡକ୍ଟର ରଘୁନାଥ ପାତ୍ର ସବୁଜ ପତାକା ଦେଖାଇ ଏହି ଶୋଭାଯାତ୍ରାର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଗଜପତି ଜିଲ୍ଲା ପ୍ରମୁଖ ବାଳକୃଷ୍ଣ ଜେନା, ଜିଲ୍ଲା ସହ ପ୍ରମୁଖ ସମୀର ରଞ୍ଜନ ପାଣିଗ୍ରାହୀ, ଜିଲ୍ଲା ସଂଯୋଜକ ମୁଖଲିଙ୍ଗମ ପିଡ଼ିକାକା, ନଗର ସମ୍ପାଦକ ଦୀପକ ମହାପାତ୍ର, କେନ୍ଦ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟା ଦୀପ୍ତିମୟୀ ପ୍ରତିହାରୀ ପ୍ରମୁଖଙ୍କ ସହ ପାଞ୍ଚଟି ମହାବିଦ୍ୟାଳୟରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ଏହି ତ୍ରିରଙ୍ଗା ଶୋଭାଯାତ୍ରାରେ ଯୋଗ ଦେଇ ଏହାର ପରିଚାଳନା କରିଥିଲେ। ମୁଁ ହେଉଛି ସମୀର ରଞ୍ଜନ ପାଣିଗ୍ରାହୀ। ମୁଁ ହେଉଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଜିଲ୍ଲା ସହପ୍ରମୁଖ ରୂପେ କାର୍ଯ୍ୟରତ। ବର୍ତ୍ତମାନ ମୁଁ ବ୍ରିଲିଏଣ୍ଟ ୱାର୍ଲ୍ଡ ସ୍କୁଲର ପ୍ରିନ୍ସିପାଲ ରୂପେ କାର୍ଯ୍ୟରତ। ତ ପ୍ରତିବର୍ଷ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏହିଭଳି ତ୍ରିରଙ୍ଗା ରାଲି କରେ। ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କର ଏବଂ ବୀର ଯବାନମାନଙ୍କର ବଳିଦାନ ଆମ ଦେଶ ପ୍ରତି କେମିତି ଅଛି ସେଥିପାଇଁ ତାଙ୍କୁ ମନେ ପକାଇବା ପାଇଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପ୍ରତିବର୍ଷ ଏହି ତ୍ରିରଙ୍ଗା ରାଲି କରେ। ଏବଂ ଏହି ତ୍ରିରଙ୍ଗାର ଲମ୍ବା ହେଉଛି ବର୍ତ୍ତମାନ 130 ମିଟର। ଏଥିରେ 150ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ଯୋଗ ଦେଇଛନ୍ତି। ଆଜ୍ଞା, ମୁଁ ଦୀପ୍ତିମୟୀ ପ୍ରତିହାରୀ, ଏବିଭିପିର କେନ୍ଦ୍ରୀୟ କାର୍ଯ୍ୟ ସମିତି ସଦସ୍ୟା। ଦେଖନ୍ତୁ, ଏଇଟା ଗଜପତି ମାଟିରେ ଏଇ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ଏଇ ପବିତ୍ର ମାଟିରେ ଆମେ ବିଦ୍ୟାର୍ଥୀ ପରିଷଦ ତରଫରୁ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା କରିଛୁ। ଆଜ୍ଞା, ଏଇ ତ୍ରିରଙ୍ଗା ଶୋଭାଯାତ୍ରାର ଉଦ୍ଦେଶ୍ୟ ହେଉଛି ଗୋଟିଏ, ଯାହାଟାକି ସମସ୍ତେ ଜାଣିଛନ୍ତି ଯେ ଭାରତ ମାତାଙ୍କର ଜୟ ଜୟକାର। ଭାରତ ମାତାର ଜୟ ଜୟକାରକୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚାଇବା ହେଉଛି ଆମର ଲକ୍ଷ୍ୟ। କ୍ୟାମ୍ପସରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ତାଙ୍କ ପାଠପଢ଼ା ସହିତ ଭାରତ ମାତାଙ୍କର ସେବାରେ କିଭଳି ଭାବରେ ନିୟୋଜିତ କରାଯାଇପାରିବ, ତାଙ୍କୁ ତାଙ୍କ ମନରେ କେଉଁଭଳି ଭାବରେ ଦେଶ ପ୍ରୀତି ରାଷ୍ଟ୍ର ପ୍ରୀତି ଜାଗ୍ରତ କରାଯାଇପାରିବ, ସେଥିପାଇଁ ଏହି ତ୍ରିରଙ୍ଗା ଶୋଭାଯାତ୍ରା। ଭାରତବର୍ଷର ଏହି 78ତମ ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ବିଦ୍ୟାର୍ଥୀ ପରିଷଦ ସାରା ଦେଶବ୍ୟାପୀ ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜିତ କରିଛି। ତ ଗଜପତି ମାଟି, ଯେଉଁ ମାଟିରୁ ହିଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଜନ୍ମଦାତା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଜନ୍ମ ନେଇଛନ୍ତି, ସେ ମାଟି କିପରି ବାଦ ପଡ଼ିବ ସେଥିପାଇଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପାରଳାଖେମୁଣ୍ଡି ନଗର ପକ୍ଷରୁ ଆଜି ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କୁ ଶ୍ରଦ୍ଧା ସୁମନ ଜ୍ଞାପନ କରି ସେ ସମସ୍ତ ଅଗଣିତ ଜ୍ଞାତ ଅଜ୍ଞାତ ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ମାନ ଜଣାଇ ଏହି ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା 130 ମିଟର ଲମ୍ବ ତ୍ରିରଙ୍ଗା ଶୋଭାଯାତ୍ରା ଆଜି ଆୟୋଜିତ ହୋଇଯାଇଅଛି।